ନେଇ ଆସିଛି ଆପଣମାନଙ୍କ ପାଇଁ ହରକୁରା ମାଛର ଏକ ମସଲା ଗ୍ରେଭି ରେସିପିଟିଏ। ତେବେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ମାଛକୁ ଧୋଇକି ଭଲସେ କାଟି ନେଇଥିଲି। ତାପରେ ଏଥିରେ ଲୁଣ ଏବଂ ହଳଦୀ ଗୋଳେଇକି ଆପଣ ଆକୁ ମ୍ୟାରିନେଟ୍ କରିନେବେ। ଦେଖନ୍ତୁ, ମ୍ୟାରିନେଟ୍ଟି ହେଇଯାଇଛି। ଗ୍ୟାସ୍ରେ କଡ଼େଇ ଗରମ କରି ସେଥିରେ ଆପଣ ଆପଣ ଆବଶ୍ୟକ ଅନୁସାରେ ତେଲ ଗରମ କରିନେବେ। ତେଲଟି ଭଲସେ ଗରମ ହେଲା ପରେ ମାଛ ଗୁଡ଼ିକୁ ଧୀରେ ଧୀରେ ଆଡ଼୍ କରିନେବେ ଏବଂ ତାଙ୍କୁ କଡ଼ା କରି ଭାଜି ନେବେ। ଦେଖନ୍ତୁ, ମାଛ ଗୁଡ଼ିକ ଏଠି ଭାଜି ହେଇଯାଇଛି। ଆପଣ ଆକୁ ଗୋଟେ ଜାଗାକୁ କାଢ଼ି ନେବେ। ତାପରେ ଆମେ ମାଛ ପାଇଁ ମସଲା ପେଷ୍ଟ ତିଆରି କରିବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ, 1 ଇଞ୍ଚ ଅଦା, 10-12 କୋଲା ରସୁଣ ଏବଂ ଗୋଟେ ଟମାଟୋ, ଗୋଟେ ସ୍ମଲ୍ ସାଇଜ୍ ଟମାଟୋକୁ କାଟିକି ନେଇଯାଇଛି। ତାକୁ ସ୍ମୁଥ୍ ପେଷ୍ଟ କରିନେବେ। ମାଛ ଭାଜିବା ଭିତରେ ମଧ୍ୟ ଆମେ ଆଉ ଗୋଟେ ମସଲା ରେଡ଼ି କରିଦେବା। ଆପଣ ଆଉ ଗୋଟେ ବାଉଲ୍ ନେଇଯିବେ। ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ମିଟ୍ ମସଲା ଆଡ଼୍ କରିବେ। ସବୁ ମସଲା ଗୁଡ଼ିକୁ ଆଗ ମିକ୍ସ କରିନେବେ। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ୱାଟର୍ ଆଡ଼୍ କରିବେ। ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏ ସ୍ମୁଥ୍ ପେଷ୍ଟକୁ ଆମେ ମସଲା ଫ୍ରାଏ କଲାବେଳେ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଗୁଡ଼ିକୁ ଭାଜିକି ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରିକି ତେଲ ଆଡ଼୍ କରିବା। ତେଲରେ ଜିରା 1 ଚାମଚ ଫୁଟେଇବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟଟିକୁ ଆଡ଼୍ କରିନେବା ଏବଂ ମସଲାକୁ ଧୀରେ ଧୀରେ କଷିବା। ମସଲାରେ ଏମିତି ତେଲ ବାହାରି ଆସି ଉପରେ ଆସିଗଲେ ଆପଣ ସେଥିରେ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକି ଆଡ଼୍ କରିନେବେ ଏବଂ ମସଲାଟିକୁ ଭଲସେ କଷି ନେବେ। ମସଲାରେ ତେଲ ଯେପରି ଉପରକୁ ବାହାରି ଆସିଲେ, ଏଇଭଳି ସେଇ ଏମିତି ହିଁ ମସଲା ଉପରେ ତେଲ ଭାସିବା ଯାଏ ଆପଣ ମସଲାଟିକୁ କଷି ନେବେ। ଦେଖନ୍ତୁ, ମସଲାଟି ଏଠି ଧୀରେ ଧୀରେ କଷି ହେଇଯାଇଛି। ଏବେ ଆମେ ବନେଇକି ରଖିଥିବା ମସଲା ପେଷ୍ଟଟିକୁ ଆଡ଼୍ କରିନେବା ଏବଂ ଆଉ 5 ମିନିଟ୍ ପାଇଁ ଆକୁ କଭର୍ କରି କଷି ନେବେ। ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ କଷି ହେଇଯାଇଛି। ଏବେ ମସଲାର ଉପରକୁ ତେଲ ବି ଆସିଲାଣି ଭାରି। ଏବେ ମସଲାଟି ଆମର ହେଇଯାଇଛି। ଦେଖନ୍ତୁ, ମସଲା ଆମର ପୁରାପୁରି ଭାବେ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜିକି ରଖିଥିବା ଫିସ୍। ଏଇଟା ହେଉଛି ହରକୁରା ମାଛ। ଆପଣ ନିଶ୍ଚୟ ଭାବେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ମସଲା ଗ୍ରେଭି ରେସିପିଟି। ଏବେ ମାଛ ଗୁଡ଼ିକୁ ମୁଁ ଆଡ଼୍ କରି ନେଇଛି। ଏ ମାଛରେ ଆପଣ ମସଲାକୁ ଭଲସେ ଗୋଳେଇ ନେବେ। ମସଲା ସହିତ ମାଛର ଗୋଟେ କୋଟିଂ ହେଇଗଲା ପରେ ଆପଣ ସେଥିରେ ଆପଣଙ୍କ ଅନୁସାରେ ଗ୍ରେଭି ପାଇଁ ୱାଟର୍ ଆଡ଼୍ କରିନେବେ। ମୁଁ ଏଠି 1 କପ୍ ପାଣି ଦେଇଛି। ଏବେ ପାଣି ସହିତ ସେ ମାଛଟିକୁ ଭଲସେ ଗୋଳେଇ ନେବେ, ଗ୍ରେଭି ସହିତ ଗୋଳେଇ ନେବେ। ଦେଖନ୍ତୁ, ମୋ ତରକାରୀଟି ଫୁଟିବାକୁ ଷ୍ଟାର୍ଟ ହେଲାଣି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଗ୍ରେଭିରେ ଝୋଳ ରଖିବେ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ନେଇଛି। ମୋର ଗ୍ରେଭି ଯେତିକି, ଏତିକି ହିଁ ମୋର ଗ୍ରେଭି ଦରକାର ଥିଲା। ଆପଣ ଚାହିଁଲେ ଏଥିରେ ଆହୁରି ଅଧିକ ୱାଟର୍ ଆଡ଼୍ କରିପାରିବେ। ଲାଷ୍ଟରେ ମୋର ଏଠି ମସଲାଟା ହେଇଯାଇଛି। ଲାଷ୍ଟରେ ମୁଁ ଦୁଇଟା ଗୁଜୁରାତିକି କ୍ରସ୍ କରିକି ଛେଚି ଦେଇଛି ଟିକେ। ଛେଚିକି ସେଥିରେ ଆଡ଼୍ କରିନେଇଛି। ଦେଖିବେ, ଏହାଦ୍ୱାରା, ଏଇ ଗୁଜୁରାତି ଦ୍ୱାରା ଫିସ୍ର ଫ୍ଲେଭରଟା ବହୁତ ବଢ଼ିଯିବ।